ପଞ୍ଚାୟତ ଅଫିସ ପାଲଟିଛି ବିଜେଡିର ପାର୍ଟି ଅଫିସ। ଏ ଚିତ୍ର ଚାନ୍ଦବାଲି ଗୋପିନାଥପୁର ପଞ୍ଚାୟତର ଚାଲିଛି ପାର୍ଟି ମିଟିଂ। ଏ ଭିଡିଓ ଭାଇରାଲ ପରେ ନିର୍ବାଚନ କମିଶନ ନେଇଛନ୍ତି ଆକ୍ସନ। ଜିଆରଏସ ପୁରୁଷୋତ୍ତମ ବାରିକଙ୍କୁ ତୁରନ୍ତ କାର୍ଯ୍ୟରୁ ଅବ୍ୟାହତି ସହ ପିଓଙ୍କୁ ସୋକଜ ମାଗିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏ ଚିତ୍ର କେନ୍ଦ୍ରାପଡ଼ାର ମହାକାଳପଡ଼ାର ସରକାରୀ ମହାବିଦ୍ୟାଳୟରେ ଆୟୋଜିତ ହୋଇଥିବା ଏହି ନିର୍ବାଚନ ସଭାରେ ସରପଞ୍ଚ ପ୍ରାର୍ଥୀ ମାଗିଥିଲେ ଭୋଟ। ପୁରା ଘଟଣା ପାଇଁ କଲେଜ ଅଧ୍ୟକ୍ଷ ଓ ଏସ୍ଡିପିଓଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ମାଲକାନଗିରି କାଲିମେଳା ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରିନା କାବାସୀ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଅଭିଯୋଗ ଅନୁସାରେ ହୋମଗାର୍ଡ ସୁଜିତ ସ୍ୱାଇଁଙ୍କ ଆକାଉଣ୍ଟରୁ ରିନାଙ୍କ ବାପାଙ୍କ ଆକାଉଣ୍ଟକୁ ଯାଇଛି 10 ଲକ୍ଷ ଟଙ୍କା। ସରକାରୀ ଅଧିକାରୀ ବିଜେପି ପ୍ରାର୍ଥୀଙ୍କୁ ପ୍ରଲୋଭନ ସହ ଧମକାଉଥିବା ଅଭିଯୋଗ ନେଇ ଆଜି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଦେଖନ୍ତୁ, ଆମେ ବିଭିନ୍ନ ଅଭିଯୋଗ ଧରିକି ଆସିଥିଲୁ କେଉଁଭଳି ଭାବରେ ସରକାରୀ ଅଫିସରମାନେ ଏଇଠି ବିଜୁ ଜନତା ଦଳର କାମ କରୁଛନ୍ତି, ନିର୍ବାଚନ ସମୟରେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ଅନୈତିକ କାମ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବା ଦାୟିତ୍ୱରେ ଲାଗିଛନ୍ତି। ଏଠି ମାଲକାନଗିରିର କାଲିମେଳା 2 ନମ୍ବର ଜୋନ୍ରେ ଆମର ଯେଉଁ ପ୍ରାର୍ଥୀ ରିନା କାବାସୀ ଅପହରଣ କଥା ଆପଣମାନେ ଜାଣିଛନ୍ତି, ସେଥିରେ ହୋମଗାର୍ଡ ସୁଧୀର ସ୍ୱାଇଁ ତାଙ୍କ ନିଜ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ରିନା କାବାସୀଙ୍କ ପିତାଙ୍କୁ ଦେଇଛନ୍ତି। ଏ କଥା ରିନା କାବାସୀଙ୍କର ଭାଇ ଗଣମାଧ୍ୟମ ଆଗରେ ବି କହିଛନ୍ତି ଏବଂ ତାଙ୍କ ନିଜ ଆକାଉଣ୍ଟରୁ ଏ ପଇସା ଯାଇଛି ବୋଲି ଏହାର ପ୍ରମାଣ ମଧ୍ୟ ମିଳିଛି ଏବଂ ଏଫ୍ଆଇଆର୍ ମଧ୍ୟ ଦର୍ଜ କରାଯାଇଛି। ତ ଇଏ ଯେଉଁ ହୋମଗାର୍ଡ ସୁଧୀର ସ୍ୱାଇଁ ସରକାରୀ କର୍ମଚାରୀ ଥାଇକିରି ବିଜୁ ଜନତା ଦଳ ପାଇଁକି ପଇସା ପତ୍ର ଦେଇକିରି ପ୍ରାର୍ଥୀମାନଙ୍କୁ ଅନ୍ୟ ଦଳର ପ୍ରଭାବିତ କରିବା ପାଇଁକି ଯେଉଁ ଅପଉଦ୍ୟମ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମର ଦାବି। କଥା କେବଳ ଏତିକିରେ ସୀମିତ ନାହିଁ। ପୁଲସରା ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ସରକାରୀ ଅଫିସକୁ ବିଜେଡି ଅଫିସରେ ପରିଣତ କରିଥିବା ଅଭିଯୋଗ। ଟିକେଟ୍ ବଣ୍ଟନ, ପ୍ରଚାର ନିଷ୍ପତ୍ତି ସହ ବିନା ଟେଣ୍ଡରରେ ଖଣି ବଣ୍ଟନ ନିଷ୍ପତ୍ତି ତହସିଲଦାର ନେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଆଠମଲ୍ଲିକ କିଶନନଗର ବ୍ଲକ ଅଧ୍ୟକ୍ଷା ବବିତା ପ୍ରଧାନ ଓ ବିଡିଓ ନିଜ ଜିଲ୍ଲାରେ ଜାନୁଆରୀ 26ରେ ପତାକା ଉତ୍ତୋଳନ କରିଛନ୍ତି। ନିୟମ ଅନୁଯାୟୀ ନିଜ ଜିଲ୍ଲାରେ କୌଣସି ସରକାରୀ ଅଧିକାରୀ ପତାକା ଉତ୍ତୋଳନ କରିପାରିବେ ନାହିଁ, କିନ୍ତୁ ଏମାନେ ନିୟମକୁ ମାନିନଥିବାରୁ କମିଶନଙ୍କ ପାଖରେ ଅଭିଯୋଗ କରିଛି ବିଜେପି। ଚିକିଟି ପାତ୍ରପୁର ବ୍ଲକ ଆଙ୍କୁଳି ପଞ୍ଚାୟତରେ ଏକମାତ୍ର ପ୍ରାର୍ଥୀ ନମିତା ନାୟକ ଜିତିଥିଲେ ବି ବିଡିଓ ଚଞ୍ଚକତା କରି ପ୍ରାର୍ଥୀପତ୍ର ଚୋରିର ବାହାନା କରି ଆଉଥରେ ନିର୍ବାଚନ କରୁଥିବା ଅଭିଯୋଗ ହୋଇଛି। ନିର୍ବାଚନ ଆୟୋଗଙ୍କର କହୁଛି ଯେ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଏମାନେ ଜାନୁଆରୀ 26ରେ ପତାକା ଉତ୍ତୋଳନ କରିପାରିବେନି। ଉଭୟ ଆମେ ଫଟୋ ବି ଦେଖାଉଥିଲୁ, ଉଭୟ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଗୃହ ଜିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି, ଯେଉଁଟା ହେଉଛି ନିର୍ବାଚନ ଆଚରଣ ବିଧିର ଘୋର ଉଲ୍ଲଂଘନ, ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏସବୁ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।